ଆଜି ସକାଳୁ ସକାଳୁ ନାଲି ଚା ଟିକେ ବନେଇଲି। ସେଥିରେ ଲେମ୍ବୁ ଚିପୁଡ଼ି ଟିକେ ପିଇ ଦେଇଥିଲି। ଏମିତି ପିଇଲେ ଥଣ୍ଡା ଛାଡି ଯାଇଥାଏ ଆଉ ଫ୍ରେଶ ଲାଗିଥାଏ। ତାପରେ ସରରୁ ଘିଅ ବାହାର କରିଦେଇଥିଲି। ଦିନରେ ଭାତ, ଡାଲି, କଲରା ଚିପ୍ସ କୁ ବନେଇ ଦେଇଥିଲି। ରାତି ପାଇଁ ରୁଟି ସହିତ ସନ୍ତୁଳା କରିବି ବୋଲି ଭାବିଲି। ଆସନ୍ତୁ, କହିବି କେମିତି ମୁଁ ସନ୍ତୁଳା କରୁଛି ବୋଲି। ପ୍ରଥମେ ସବୁ ପ୍ରକାର ପରିବାକୁ କାଟିଦେବେ। ଲୁଣ, ହଳଦୀ ପାଣି ଦେଇ ପ୍ରେସରରେ ସିଟି ମାରିଦେବେ। ତାପରେ ପିଆଜକୁ କାଟିଦେବେ ଚୁନ ଚୁନ, ଟମାଟୋକୁ କାଟିଦେବେ ଟୁନ ଟୁନ, ରସୁଣ ଆଉ କଞ୍ଚା ଲଙ୍କାକୁ ଢୁମ ଢୁମ କରି ଛେଚିଦେବେ। ତାପରେ ତେଲ ଗରମ କରିଦେବେ, ଜିରା, ସୋରିଷକୁ ପକେଇଦେବେ। ତାପରେ ପିଆଜକୁ ଦେଇଦେବେ। ପିଆଜ ଭଲ ଭାବରେ ଲାଲ ହେଲା ପରେ ଯାଇଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ସେଥିରେ ପକେଇଦେବେ। ଯଦି ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ରସୁଣ ଆଉ କଞ୍ଚା ଲଙ୍କା ଏବେ ଲାଲ ହେଇଗଲାଣି। ଏଥିରେ ଆମେ କଟା ଯାଇଥିବା ଟମାଟୋକୁ ଦେଇଦବା। ଟମାଟୋକୁ ଭଲ ଭାବରେ ଟିକେ କଷିଦବା। ତାପରେ ପ୍ରେସରରେ ସିଝା ଯାଇଥିବା ତାକୁ ସେଥିରେ ଢାଳିଦବା। ଭଲ ଭାବରେ ଟିକେ ଗୋଳେଇ ଦେବା, ଫୁଟିବା ପାଇଁ ଛାଡିଦବା। ଏବେ ମୋର ସହଜ ଉପାୟରେ ସନ୍ତୁଳା ରେଡି ହେଇଗଲା। ଗୁଗୁଲକୁ ଖାଇବା ପାଇଁ ଦେଇଦବା।